Welcome to Catalyst and the Cup. You are tuned into Wi-Fi, our high-fidelity transmission into the hidden signals that run our world. बिल्कुल ଆଜିର ଏହି ବିସ୍ତୃତ ଆଲୋଚନାରେ ଆମେ ଏମିତି ଏକ ବିଷୟ ଉପରେ କଥା ହେବା ଯାହାକୁ ଆମେ ସବୁଠୁ ଅଧିକ ଇଗ୍ନୋର କରିଥାଉ। ହଁ एकदम ସତ କଥା। ମାନେ ଆମେ ଆଜି ଶରୀରର ମେକାନିକ୍ସ ଏବଂ ଫାର୍ମାକୋଲୋଜି ଉପରେ ଆଧାରିତ ଏକ ଗମ୍ଭୀର ସୋର୍ସ ଆନାଲିସିସ୍ କରିବା। ମିଶନ ହେଉଛି କେମିତି କେବଳ ଚାଲିବା ଦ୍ୱାରା ଆମ ବଡିର ସବୁ ସିଷ୍ଟମ ପୁରା ରିବୁଟ୍ ଓ ଅପ୍ଟିମାଇଜ ହୋଇଯାଏ। ଦେଖନ୍ତୁ ଆଜିର ସମୟରେ ଆମେ ଏକ ବହୁତ ବଡ଼ ସିଷ୍ଟମ ମିସମ୍ୟାଚ୍ ଭିତରେ ଅଛୁ। ସିଷ୍ଟମ ମିସମ୍ୟାଚ୍। ହଁ ମାନେ ଆମେ ସମସ୍ତେ 2026 ମସିହାର ଅତ୍ୟାଧୁନିକ ସଫ୍ଟୱେରରୁ AI ୟୁଜ୍ କରୁଛେ, କିନ୍ତୁ ଆମର ଯେଉଁ ନିଜର ବାୟୋଲୋଜିକାଲ ହାର୍ଡୱେୟାର ଅଛି ତାହା ସେ 2 ଲକ୍ଷ ବର୍ଷ ପୁରୁଣା ଷ୍ଟୋନ୍ ଏଜ୍ ବା ପ୍ରସ୍ତର ଯୁଗର ଡିଜାଇନ। ବାଃ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ। ଆମେ ଯଦି ଦେଖିବା ବଜାରର ଗୋଟେ ଦାମିକିଆ ସ୍ମାର୍ଟଫୋନ୍ ଆଣିଲେ ସାଙ୍ଗେ ସାଙ୍ଗେ 500 ଟଙ୍କା ଦେଇ ଟେମ୍ପର୍ଡ ଗ୍ଲାସ୍ ଲଗାଉଛେ ଆଉ କଭର ବି ଲଗାଉଛେ। ଏକ୍ଜାକ୍ଟଲି। ମାନେ ଡିଭାଇସ୍କୁ ସୁରକ୍ଷିତ ରଖିବାକୁ ଏତେ ବ୍ୟସ୍ତ, କିନ୍ତୁ ଆମ ଭିତରେ ଯେଉଁ ଅସଲି ଫୁଲ୍ ଷ୍ଟାକ୍ ହାର୍ଡୱେୟାର ଅଛି, ଯେମିତିକି ଭାସ୍କୁଲାର ପାଇପ୍ସ ହେଉ କିମ୍ବା ମେଟାବଲିକ୍ ଇଞ୍ଜିନ୍ ଆଉ ନ୍ୟୁରାଲ ୱାୟାରିଂ, ସେଥିପ୍ରତି ଆମର ଆଦୌ ଧ୍ୟାନ ନାହିଁ। ଟୋଟାଲି ଇଗ୍ନୋର କରୁଛେ ଆମେ। ମାନେ ଗୋଟେ ନିର୍ଜୀବ ଡିଭାଇସ୍ ତା ୟୁଜରଠାରୁ ଅଧିକ ମୂଲ୍ୟବାନ ହେଇଗଲାଣି ବର୍ତ୍ତମାନ। ଆଉ ଏଇଟା ହିଁ ସବୁଠୁ ବଡ଼ ବିଡ଼ମ୍ବନା। ଯେତେବେଳେ ଆମେ ଇଣ୍ଟରନାଲ ହାର୍ଡୱେୟାରକୁ ଇଗ୍ନୋର କରୁଛେ ସେତେବେଳେ ଭିତରେ ହାର୍ଡୱେୟାର କ୍ରାଶ୍ ହେବା ଆରମ୍ଭ ହୁଏ। ଆଚ୍ଛା। ଏ କ୍ରାଶ୍ କୌଣସି କମ୍ପ୍ୟୁଟର ସ୍କ୍ରିନ୍ ଭଳି ଦେଖାଯାଏନି। ଏହା ବ୍ରେନ୍ ଫଗ୍, କ୍ରନିକ୍ ଫ୍ୟାଟିଗ୍ ଆଉ ମେଟାବଲିକ୍ ସିଣ୍ଡ୍ରୋମ୍ ଆକାରରେ ବାହାରକୁ ଆସେ। ଆମ କାର୍ଡିଓଭାସ୍କୁଲାର ସିଷ୍ଟମ ଲଗାତାର ବାଇପେଡାଲ ମୁଭମେଣ୍ଟ ବା 2 ଗୋଡ଼ରେ ଚାଲିବା ପାଇଁ ଡିଜାଇନ୍ ହେଇଛି। ତାମାନେ ଚାଲିବାଟା କୌଣସି ନୂଆ ଫିଟନେସ୍ ଟ୍ରେଣ୍ଡ ନୁହେଁ? ଆଦୌ ନୁହେଁ। ଏହା ହେଉଛି ଆମ ବଡିର ଅରିଜିନାଲ OS ବା ଅପରେଟିଂ ସିଷ୍ଟମ। ଏଇଟା କୌଣସି ଥର୍ଡ ପାର୍ଟି ସଫ୍ଟୱେର ନୁହେଁ ଯେ ଇଚ୍ଛା ହେଲେ ଇନଷ୍ଟଲ୍ କରିଦେବେ। ହଁ, ମାନେ ସୋର୍ସ ଡକ୍ୟୁମେଣ୍ଟରେ ଗୋଟେ କଥା ମନେ ପଡ଼ିଲା। ଏଇ ଅରିଜିନାଲ OS ର କନସେପ୍ଟଟା ବିଲକୁଲ ଆମ ଫୋନେଟିକ୍ ପୁରୁଣା ଚାଉଳ ଭାତ ଭଳି। ହଁ ଏକଦମ ସଠିକ ତୁଳନା। ଯେମିତି ସେଇ ପୁରୁଣା ଚାଉଳର ଭାତ ପେଟ ପାଇଁ ସବୁଠୁ ରିଲାଏବଲ୍ ସିଷ୍ଟମକୁ କେବେ କ୍ରାଶ୍ କରେନି, ଠିକ୍ ସେମିତି ମୁଭମେଣ୍ଟ ହେଉଛି ଆମ ଶରୀର ପାଇଁ ଏକ ଟେଷ୍ଟେଡ୍ ଲେଗାସି ସିଷ୍ଟମ। ବିଲକୁଲ। ଯଦି ଆମେ ଏଇ ଲେଗେସି ସିଷ୍ଟମକୁ ୟୁଜ୍ ନ କରିବା ତେବେ ବଡିର ଅବସ୍ଥା ଗୋଟେ ଦୁର୍ବଳ ଫ୍ଲାଏଓଭର ଭଳି ହେଇଯିବ, ଯାକୁ ଲୋଏଷ୍ଟ ବିଡର ତିଆରି କରିଛି। ବାହାରୁ ଠିକ୍ ଦିଶୁଥିବ, କିନ୍ତୁ ଭିତର ଷ୍ଟ୍ରକ୍ଚର କମ୍ପ୍ରମାଇଜ ହେଇସାରିଥିବ। ଏକ୍ଜାକ୍ଟଲି। ସେଥିପାଇଁ ଆମକୁ ଏବେ ସିଷ୍ଟମିକ୍ ଅପ୍ଟିମାଇଜେସନ ଉପରେ କଥା ହେବାକୁ ପଡ଼ିବ, ମାନେ ସେଇ ବାୟୋହ୍ୟାକ୍ସ ଗୁଡ଼ିକ ଉପରେ। ତେବେ ପ୍ରଥମ ବାୟୋହ୍ୟାକ୍ ହେଉଛି ଆମର ଭାସ୍କୁଲାର ଡାଇନାମିକ୍ସ। ସୋର୍ସରେ ଗୋଟେ ଟର୍ମ ଥିଲା ଶିୟର ଷ୍ଟ୍ରେସ୍ ଉପରେ। ହଁ, କିନ୍ତୁ ମାନେ ସାଧାରଣ ଲଜିକ୍ରେ ଷ୍ଟ୍ରେସ୍ ବା ଘର୍ଷଣ ତ ପାଇପ୍ ପାଇଁ ଖରାପ, ଏଠି ରକ୍ତନଳୀ ପାଇଁ ତାହା ଲାଭଦାୟକ କେମିତି ହେବ? ଦେଖନ୍ତୁ ମେସିନ୍ ପାର୍ଟସରେ ଘର୍ଷଣ ହେଲେ ଖରାପ ସତ୍, କିନ୍ତୁ ଆମ ବାୟୋଲୋଜି ଅଲଗା କାମ କରେ। ଯେତେବେଳେ ଆମେ ଟିକେ ଦ୍ରୁତ ଗତିରେ ଚାଲୁ ରକ୍ତର ବେଗ ବଢ଼ିଯାଏ। ଆଚ୍ଛା। ଏଇ ଦ୍ରୁତ ରକ୍ତ ପ୍ରବାହ ଯେତେବେଳେ ରକ୍ତନଳୀର କାନ୍ଥରେ ଘଷି ହୁଏ ସେଠି ଗୋଟେ ମେକାନିକାଲ ଘର୍ଷଣ ସୃଷ୍ଟି ହୁଏ। ୟାକୁ ହିଁ ଶିୟର ଷ୍ଟ୍ରେସ୍ କୁହାଯାଏ। ମାନେ ଏହା ଗୋଟେ ଫିଜିକାଲ ଫୋର୍ସ। ତାପରେ କ'ଣ ହୁଏ? ଏଇ ଘର୍ଷଣ ହିଁ ରକ୍ତନଳୀ ଭିତରେ ଥିବା ENOS ଏନ୍ଜାଇମ୍କୁ ଆକ୍ଟିଭେଟ୍ କରିଦିଏ, ଯାହାର କାମ ହେଉଛି ନାଇଟ୍ରିକ୍ ଅକ୍ସାଇଡ୍ ତିଆରି କରିବା। ଆଉ ଏଇ ନାଇଟ୍ରିକ୍ ଅକ୍ସାଇଡ୍ ସାଙ୍ଗେ ସାଙ୍ଗେ ରକ୍ତନଳୀକୁ ପ୍ରସାରିତ ବା ଭାଜୋଡାଇଲେଟ୍ କରିଦିଏ। ୱାଓ, ମାନେ ଏଇଟା ପୁରା ଗୋଟେ ହାଇ ପ୍ରେସର ପାୱାର ୱାଶ ଭଳି କାମ କରୁଛି। ବିଲକୁଲ। ଯେମିତି ଆମେ ପାଇପ୍ ଭିତରେ ଥିବା କଳଙ୍କି ବା ବ୍ଲକେଜକୁ ପମ୍ପ ଲଗେଇ ସାଫ କରୁ, ଏଠି ମୁଭମେଣ୍ଟ ସେଇ ପାୱାର ୱାଶ କରି ଆମ ପାଇପ୍ସକୁ କ୍ଲିୟର ରଖୁଛି। ଏକ୍ଜାକ୍ଟଲି। ଏବେ ଆମେ ଦ୍ୱିତୀୟ ମେକାନିଜମକୁ ଯିବା, ଦି ସେକେଣ୍ଡ ହାର୍ଟ। ଦ୍ୱିତୀୟ ହୃତ୍ପିଣ୍ଡ। ହଁ, ହାର୍ଟ ତ ରକ୍ତକୁ ଜୋରରେ ପମ୍ପ କରି ତଳକୁ ପଠାଇଦେଲା, କିନ୍ତୁ ଗ୍ରାଭିଟି ତ ସବୁବେଳେ ତଳକୁ ଟାଣୁଛି। ତେବେ ଗୋଡ଼ରୁ ରକ୍ତ ପୁଣି ଉପରକୁ ହାର୍ଟ ପାଖକୁ ଫେରିବ କେମିତି? ସତରେ? ମାନେ ତଳେ ତ ଆଉ ଗୋଟେ ପମ୍ପ ଲାଗିନି? ଲାଗିଛି ନା। ଆମ ଗୋଡ଼ର କାଫ୍ ମସଲ୍ସ ବା ପିଣ୍ଡାର ମାଂସପେଶୀ ହିଁ ଆମର ଦ୍ୱିତୀୟ ହାର୍ଟ। ଚାଲିବା ବେଳେ ଏଇ ମସଲ୍ସ କଣ୍ଟ୍ରାକ୍ଟ ହୁଏ ଆଉ ଭେନ୍ସ ଭିତରେ ଥିବା ରକ୍ତକୁ ଗ୍ରାଭିଟି ବିପକ୍ଷରେ ଉପରକୁ ଠେଲି ଦିଏ। ଓହୋ, ମାନେ ଏଇଟା ଏମିତି ହେଲା ଆମ ହାର୍ଟ ହେଉଛି କର୍ପୋରେଟ୍ ଅଫିସର CEO। ଏସି କ୍ୟାବିନରେ ବସି କେବଳ ଅର୍ଡର ପାସ୍ କରିଦେଲେ ଯେ ରକ୍ତ ତଳକୁ ଯାଉ। ହଁ, ବଢ଼ିଆ ଆନାଲଜି। କିନ୍ତୁ ଆମର ଯେଉଁ କାଫ୍ ମସଲ୍ସ ଅଛନ୍ତି ସେମାନେ ଅଛନ୍ତି ଇଣ୍ଟର୍ନସ୍, ଗ୍ରାଉଣ୍ଡ ଷ୍ଟାଫ୍। ମୁଖ୍ୟ ବୋଝ ତ ଏଇ ଇଣ୍ଟର୍ନସ୍ ମାନେ ହିଁ ବୋହୁଛନ୍ତି ଉପରକୁ। ବିଲକୁଲ।
आउ ए काफ पंप जदि बंद हो जाए आमे बसी रहिबा कारणरू तेबे सिस्टम टोटली स्टॉल हो जिवो। ब्लड पुलिंग हेबा आरंभ हेबो। हाँ, एबे आउ एक गंभीर विषय न्यूरल रिसेट। देखंतु बहुत लोकंकर बीपी सबुबेले हाई रहे। हाँ मु देखिछि सेटा सेमानक शरीर ताकू अडैप्ट केमती करे। आम शरीर रे 12 रिसेप्टर्स नामक प्रेशर सेंसर अछि। क्रॉनिक हाइपरटेंशन रे ए सेंसर गुडी को स्टिफ होई जानती आउ सेई हाई बीपी को ही निजर नॉर्मल बेसलाइन बोली धरि नियंती। माने सेंसर ही करप्ट हे गला सिटी किंतु चालिले ए 10 वर्षर खराब सेंसर रिसेट केमती हबो। रेगुलर मूवमेंट कले रक्तनळी बारंबार स्ट्रेच हेबाकू बाध्य हुए। दिन पर दिन ए मेकानिकल स्ट्रेचिंग सेई सेंसर रो सेंसिटिविटी को फेराई आणे। अच्छा तापरे से ब्रेन को ठीक सिग्नल दिए आउ बीपी तळकू खसे। माने मूवमेंट ए नैरो मेंटल आलिवे को एक हाई स्पीड कॉरिडोर रे परिणत करिदेला। खूब सुंदर। एबे आसंतु मेटाबॉलिक स्पेक उपरे कथा हवा। हाँ, एटा सबुठु इम्पोर्टेंट। आमा डॉक्यूमेंट रे कोटे कांसेप्ट अछि ग्लूट4 ट्रांसलोकेशन माने खाइबा परे शरीर रे सुगर मैनेजमेंट केमती हुए। देखंतु साधारणतः पानक्रियास रु इंसुलिन आसी कोशर द्वार खोलिले ग्लूकोज भीतर को जाए किंतु आजिकाली समस्तंकर इंसुलिन रेजिस्टेंस इंसुलिन आसुछि किंतु कोश खुलुनी। एटा को मु गोटे मजादार वे रे देखुछि। धरि नियंतु जणे भलकी पखाळ खाइदेला खरा बेले तापरे तार इंसुलिन वर्तमान जणे अलसुआ सरकारी बाबूंको भଳି व्यवहार करूछि। हाँ हाँ, लंच ब्रेक रे जाई से बाबू सोई पडिलेनी फाइल घुंचाउ नांती ताहेले रक्त रे थिबा से ग्लूकोज सेल भीतर को जीव केमिति। एक्जाक्टली सेठी मूवमेंट कामरे आसे। आपण चालिले मसल कॉन्ट्रैक्शन ग्लूट4 प्रोटीन को सीधा सड़क सेल सरफेस को आनी आसे। माने इंसुलिन दरकार ही नहीं। बिल्कुल नहीं। ता माने चालिबाटा हेउछि हमरो एक वीआईपी पास। से सरकारी बाबू सुवंतु पछे आपण सीधा ग्लूकोज धरी भीतर को पसी जाई परिबा आमुकु से मेटाबॉलिक सिंड्रोम रु रक्षा मिली जिवो। संपूर्ण ठीक। एबे देखंतु दि मायोकाइन फार्मेसी आमे भाबू मसल केवल चालिबा पई किंतु सोर्स कहूची एहा एक एंडोक्राइन अंटन। माने एहा निजे गोटे औषध कारखाना की एकदम चालिबा बेले एथरु IL-6 भली एंटी इन्फ्लेमेटरी केमिकल बाहरे आउ एरिसिन नामक मायोकाइन बाहरे जहाँ सीधा ब्रेन को जाई BDNF बढ़ाए जहाँ स्मृति शक्ति को सुरक्षित रखे किंतु हमर इम्यूनिटी आ वेस्ट मैनेजमेंट सिस्टम माने लिम्फेटिक सिस्टम रो पंप केमिति काम करे। आश्चर्यर कथा हेउछि लिम्फेटिक सिस्टम रो कोनोसी पंप ही नहीं। आदौ नहीं ना आमर एई मांसपेशी गुडी को ही सेई पंप भली काम करंती। आमे चालिले एहा लिम्फ वेसल्स को चिपी दिए आउ टॉक्सिन्स फिल्ट्रेशन पई जाए आउ संगे संगे व्हाइट ब्लड सेल्स पूरा शरीर रे पेट्रोलिंग आरंभ करंती। ओहो माने दीर्घ समय फ्लाइट रे गले जेमती गोड़ फुली जाए सेतबे प्रकृति रे एई पंप बंद होई जाय थाए। एग्जैक्टली। अच्छा ब्रेन रो भी तो किछि वेस्ट थिबो सेटा केमती सफा हुए तार भी कोन मसल पंप अछि ताकू ग्लिम्फेटिक सिस्टम कुहा जाए। चालिबा बेले पादर प्रति स्ट्राइक गोटे प्रेशर वेव सृष्टि करे जहाँ ब्रेन रो सेरेब्रोस्पाइनल फ्लूइड को सक्रिय करे आउ सेठू टॉक्सिन्स धोई दिए। अरे वाह माने एटा पूरा आम सहर रो राति 3टार म्युनिसिपल गार्बेज ट्रक भली काम करूछि सबु रास्ता धोई सफा करि दिए। हां आउ जदी सफा न हेला तबे एमिलॉइड बीटा आउ टाउ प्रोटीन जमा हेबो जहाँ अल्जाइमर्स रो कारण हुए। नो मूवमेंट नो क्लियरेंस। तेणु एते सबु बुझिला परे गोटे कथा स्पष्ट जे आम मूवमेंट रो रिटर्न ऑन इन्वेस्टमेंट बहुत हाई। निश्चित भाबरे एठी एंटी फ्रैजिलिटी कांसेप्ट आसे। मेशिन चालिले घर्षण हेई नष्ट हुए किंतु आम बॉडी उपरे आमे जेते फिजिकल स्ट्रेस देबा शरीर सेते अधिक अपग्रेड हेबो। सतरे माने एहा गोटे सुंदर वेल्थ एनालॉजी भଳି लागुछि। हमर से ढग अछि ना बिंदु बिंदुरु सागर। हां जेमिति बिंदु बिंदु पानी मिसी सागर हुए एही प्रतिदिनर मूवमेंट हेउछि आम हेल्थ रो कंपाउंडिंग इंटरेस्ट। एहा एक हाई यील्ड एसेट। एइटा को नकले आमे खाली मेटाबॉलिक डेट बा एक विराट धार साइतिबा। बहुत सठिक भावे कहले किंतु एठी मोर गोटे एग्जीक्यूशन वार्निंग अछि समस्तंको पई जाहाको आमे ज़ॉम्बी प्रोटोकॉल बोली कहिबा। ज़ॉम्बी प्रोटोकॉल एटा कोन आपण देखिबे रिम रे लोक ट्रेडमिल रे चालुचंती आउ हाते रे फोन धरि स्क्रॉल करूचंती। मने रखंतु मूविंग व्हाइल स्क्रोलिंग इज प्योरली लो फिडेलिटी। किंतु असुविधा कोन सेथिरे गोड़ तो चालुछि ना मसल्स तो कॉन्ट्रैक्ट होउछि। कॉन्ट्रैक्ट होउछि सत
କିନ୍ତୁ ଆପଣ ନିଜର ନ୍ୟୁରାଲ ରିସେଟ୍କୁ କରପ୍ଟ କରିଦେଉଛନ୍ତି। ଯେତେବେଳେ ଆମେ ବାହାର ଦୁନିଆକୁ ଦେଖୁ ତାକୁ ଅପ୍ଟିକାଲ ଫ୍ଲୋ କୁହାଯାଏ, ଯାହା ବ୍ରେନ୍କୁ ରିଲାକ୍ସ କରେ। କିନ୍ତୁ 10 ଇଞ୍ଚ ଦୂରରେ ସ୍କ୍ରିନ୍କୁ ଦେଖିଲେ ବ୍ରେନ୍ କନଫ୍ୟୁଜ ହୁଏ। ଆଚ୍ଛା, ମାନେ ଆଖିର ଗତିବିଧି ମୁଭମେଣ୍ଟ ସହ ମ୍ୟାଚ୍ ନ କଲେ ସିଷ୍ଟମ ଲାଭ ପାଏନି। ସେଥିପାଇଁ ଫୋନ ପକେଟରେ ରଖି ହାଇଫାଇରେ ରହିବା ଜରୁରୀ। ଏକଦମ। ତାହେଲେ ଆଲୋଚନାର ଶେଷ ଆଡ଼କୁ ଆସି ଆମେ ଗୋଟେ ଫାଇନାଲ ଅଡିଟ୍ କରିବା। ମାନେ ଆମେ ସିକ୍ୟୁରିଟି ପାଇଁ ବ୍ୟାଙ୍କରେ ଏଫ୍ଡି କରୁଛେ, ଶହୀଦନଗରରୁ ଯାଇ ସୁନା କିଣୁଛେ। କିନ୍ତୁ ହେଲ୍ଥ ଏମିତି ଏକ ଏସେଟ୍ ଯାହା ଆମେ କାହାକୁ ଦେଇପାରିବାନି। ବିଲକୁଲ। ଆମେ ଯଦି ଏଇ ମୁଭମେଣ୍ଟ ମାଧ୍ୟମରେ ଆମ ଶରୀରର ଡେପ୍ରିସିଏସନକୁ ମ୍ୟାନେଜ ନ କରିବା, ତେବେ ଆଗକୁ ଯାଇ ଆମେ ଫ୍ୟାମିଲି ପାଇଁ ଗୋଟେ ପିଲର ହେବା ବଦଳରେ ଲାଇବିଲିଟି ହୋଇଯିବା। ସତ କଥା ଏଇଟା। ଆଉ ସେଥିପାଇଁ ମୁଁ ଶେଷରେ ଏକ ଫାଇନାଲ ପ୍ରୋଭୋକେଟିଭ ଥଟ୍ ଛାଡ଼ିବାକୁ ଚାହୁଁଛି। ଦେଖନ୍ତୁ, ଆମ ମସଲ୍ସ ଏକ ଅଦୃଶ୍ୟ ଫାର୍ମାସି ଭଳି କାମ କରେ ବୋଲି ଆମେ ଜାଣିଲେ। ହଁ, ଆମେ ପ୍ରତିଦିନ ନିଜ ପାଇଁ ନାଇଟ୍ରିକ୍ ଅକ୍ସାଇଡ୍ ଏବଂ ମାୟୋକାଇନ୍ସ ତିଆରି କରୁଛୁ। ଏବେ ଚିନ୍ତା କରନ୍ତୁ, ଆଗାମୀ ଦଶନ୍ଧିରେ ଟେକ୍ନୋଲୋଜି ଯୋଗୁଁ ଯଦି ମଣିଷ ସମ୍ପୂର୍ଣ୍ଣ ସ୍ଥିର ହୋଇଯାଏ ଆଉ ଏଇ ଇଣ୍ଟରନାଲ ଫାର୍ମାସି ସବୁଦିନ ପାଇଁ ବନ୍ଦ ହୋଇଯାଏ, ତେବେ ଏଇ ଦୁନିଆର କେଉଁ କୃତ୍ରିମ ଔଷଧ ଆମ ନିଜ ଅପରେଟିଂ ସିଷ୍ଟମର ସ୍ଥାନ ନେବ? ସତରେ ଏହା ଗୋଟେ ବହୁତ ଭୟଙ୍କର ପ୍ରଶ୍ନ। ମୁଭମେଣ୍ଟ ବିନା ଆମେ ପ୍ରକୃତିରେ ନିଜ ଅସ୍ତିତ୍ୱକୁ ଧ୍ୱଂସ କରିଦେବା। ଆମକୁ ଆମ ନିଜ ଭିତରର ହାର୍ଡୱେୟାରକୁ ସମ୍ମାନ ଦେବାକୁ ହିଁ ପଡ଼ିବ। ଏକ୍ଜାକ୍ଟଲି। Gravity is trying to pull you down. Movement is your rebellion. Stop scrolling, start moving. Subscribe to Catalyst in the Cup. Join the Wi-Fi network.